ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ। ବିଗତ ମାସେ ତଳେ ଏମ୍ ବି 26 ନମ୍ବର ଗାଁ ମାଲକାନଗିରିଠାରେ ଯେଉଁ ଅଘଟଣ ଘଟିଯାଇଛି, ସେଥିପାଇଁ ସେ ଗାଁରେ ଲୋକମାନଙ୍କର ଆଉ କିଛି ନାହିଁ। ତ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 70,000 ଟଙ୍କା ତାଙ୍କ ପାଇଁ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ କମ୍ ସେ କମ୍ 70,000 ନୁହେଁ, ତା ଗୋଟେ ଆପଣ ଦୟାକରି ଟିକେ ବଢ଼େଇକରି ସର୍ବନିମ୍ନ ଗୋଟେ ପରିବାରକୁ 10 ଲକ୍ଷ ଟଙ୍କା ଆଉ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଅନ୍ତୁ। ତତ୍ସହିତ ଏ ଯେଉଁ ମର୍ମାନ୍ତୁଦ ଘଟଣା ଯିଏ ଘଟେଇଛି, ତା ପାଇଁ ବହୁତ ମୁଁ ଦୁଃଖିତ ଅନ୍ତରରୁ। ଏବଂ ସେଇ ଦୋଷୀ କିଏ, ଏଇ ଘଟଣା ଘଟେଇଛନ୍ତି କିଏ, ସେଇ ମାଆକୁ ମାରିଛନ୍ତି, ମହିଳାଙ୍କୁ, ତାଙ୍କୁ ସିବିଆଇ ତଦନ୍ତ ନ କଲେ ଧରା ପଡ଼ିବା କଷ୍ଟକର। ତେଣୁକରି ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀକୁ ଖୋଜି ବାହାର କରି ତାଙ୍କୁ କଠିନରୁ କଠିନ ସଜା ଦିଆଯାଉ, ଯେମିତି ଭବିଷ୍ୟତରେ ଏଭଳି କାର୍ଯ୍ୟ କରିବା ପାଇଁ ଆଉ କେହି ସାହସ କରିବେ ନାହିଁ ମାଲକାନଗିରି ଜିଲ୍ଲାରେ। ଏବଂ ସେଥିପାଇଁ ମୋର ଅନୁରୋଧ, ଆପଣ ମୋର ଅନୁରୋଧକୁ ରକ୍ଷା କରି ଏହି ଯେଉଁ ଏକ୍ସ ଗ୍ରାସିଆ ଦେଉଛନ୍ତି, ତାକୁ ଟିକେ ପୁନର୍ବିଚାର କରିବେ ବୋଲି ଆଶା କରୁଛି। ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ।